ବାହାହେବା ବୟସରେ ଯେମିତି କଥା ଦେଇଥିଲେ ଆଜି ବୃଦ୍ଧ ଅବସ୍ଥାରେ ସେଭଳି ହାତ ଧରି ବାଟ କଢ଼େଇ ନେଉଛନ୍ତି। ଏ ଦୃଶ୍ୟ ଟିକେ ଦେଖନ୍ତୁ, ବୟସ ଢଳି ଯାଇଛି। ପ୍ରେମିକା ପ୍ରେମିକ ଦୁଇ ଜଣ ବୟସର ଅପରାହ୍ନରେ ପହଞ୍ଚି ଯାଇଛନ୍ତି, ତଥାପି କେହି କାହାରି ହାତ ଛାଡ଼ି ନାହାନ୍ତି। ଦୁହେଁ ଦୁଇ ଜଣଙ୍କୁ ଅତି ହୃଦୟରୁ ଭଲ ପାଆନ୍ତି। ଏଇ ତ ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି, ଦେଖନ୍ତୁ କିଭଳି ସେ ହାତ ଧରି ବାଟ କଢ଼ାଇ ନେଉଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି, ହୁଏତ ଏଭଳି ଜୀବନସାଥୀଟିଏ ଥିଲେ ଆଉ କିଛି ଚିନ୍ତା ନାହିଁ। ଏଭଳି ଜୀବନସାଥୀ ପାଇଗଲେ ସାତ ଜନମ କ'ଣ, ଗୋଟିଏ ଜନମ କାଫି ହୋଇଯିବ ବଞ୍ଚିବା ପାଇଁ। ତେବେ ଦୃଶ୍ୟଟି ଭାଇରାଲ ହେଉଛି। ଏ ବୃଦ୍ଧା ଆଉ ବୃଦ୍ଧଙ୍କର ଏ ଦୃଶ୍ୟ ଦେଖି ସମସ୍ତେ ବହୁ ପ୍ରଶଂସା କରିଛନ୍ତି, ଆଉ କମେଣ୍ଟରେ ଏ ଦୁଇ ଜଣ ଦମ୍ପତିକୁ ବହୁ ପ୍ରଶଂସା ମଧ୍ୟ କରିଛନ୍ତି ଯେ ଏଭଳି ଭାବେ ସେମାନେ ହାତ ଧରାଧରି ଏହି ବୟସରେ ବି ଜଣେ ଜଣଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।